2000 ମସିହାରେ ଗୋଟେ ଏମିତିଆ ଭାଇରସ ଆସିଥିଲା, ଯିଏ ପୁରା ଦୁନିଆରେ କବ୍ଜା ଜମେଇ ବସିଥିଲା। ଆଉ ଇଏ ହ୍ୟୁମାନ ଭାଇରସ ନୁହେଁ, ଇଏ କମ୍ପ୍ୟୁଟର ଭାଇରସ। ଏହି ଭାଇରସ ପୁରା ଦୁନିଆରେ ବ୍ୟାପି ଯାଇଥିଲା ଆଉ 1000 କରୋଡ଼ ପୁରା ୱାର୍ଲଡରେ ଏହି କମ୍ପ୍ୟୁଟର ଭାଇରସ ଯୋଗୁଁ ଲସ୍ ହୋଇଥିଲା। ଆଉ ଏହି ଭାଇରସର ନାମ ଥିଲା I love you. ଆଉ ଏହି ଭାଇରସ ଇମେଲ ମାଧ୍ୟମରୁ ବ୍ୟାପିଥିଲା। ଏଥିରେ କ'ଣ ହୋଇଥାଏ ନା, ମାନିନିଅ ଆପଣଙ୍କୁ ଗୋଟେ ଇମେଲ ଆସିଛି ଆଉ ଟାଇଟେଲରେ ଲେଖା ହୋଇଥାଏ "I love you" ଆଉ ଆଟାଚମେଣ୍ଟରେ ଗୋଟେ ଲଭ୍ ଲେଟର ଥାଏ। ଯେତେବେଳେ ଲୋକମାନେ ଏହି ଇମେଲଟିକୁ ଓପନ କରିଥାନ୍ତି, ସେତେବେଳେ ଏହି ଭାଇରସଟି କମ୍ପ୍ୟୁଟର ଭିତରକୁ ପ୍ରବେଶ କରିଥାଏ। ଆଉ ସେଇ କମ୍ପ୍ୟୁଟରରେ ଯେତେ ବି କଣ୍ଟାକ୍ଟ ମାନଙ୍କର ଇମେଲ ଥିବ, ଆଉ ଭାଇରସ କଣ୍ଟାକ୍ଟ ମାନଙ୍କୁ ମେଲଟିକୁ ଫରୱାର୍ଡ କରିଦେଇଥାଏ। କୌଣସି ଲୋକ ମେଲଟିକୁ ଓପନ କରି ଆଟାଚମେଣ୍ଟକୁ ଦେଖି କହିବେ, "ଆରେ, ମତେ କିଏ I love you କହିଲା।" ଏମିତି କରି କରି ଏହି ଭାଇରସଟି ବିଶ୍ୱ ସାରା ବ୍ୟାପିଗଲା। ଯଦି ମୁଁ ଆପଣଙ୍କୁ ୱାର୍ଲଡର ବିନାଶକାରୀ କମ୍ପ୍ୟୁଟର ଭାଇରସ ବିଷୟରେ କହେ, ତାହେଲେ ମାଇଣ୍ଡ ଡୁମ୍ ନାମରେ ଭାଇରସ ଥିଲା। ଆଜି ପର୍ଯ୍ୟନ୍ତ ଇଏ ଭାରି ବିନାଶକାରୀ କମ୍ପ୍ୟୁଟର ଭାଇରସ ଥିଲା। ଆଉ ଏହି ଭାଇରସଟି 2004 ମସିହାରେ ବାହାରିଥିଲା। ଆଉ ଏହି ଭାଇରସଟି 38 ବିଲିୟନ ଡଲାର ଲସ୍ କରିଥିଲା। ଆଉ ଗୋଟେ ବିନାଶକାରୀ ଭାଇରସ, ଯିଏ 1,80,000 କରୋଡ଼ ଲସ୍ କରିଥିଲା, ଆଉ ସେଇ ଭାଇରସର ନାମ ଥିଲା ସୋବିକ୍। ଭାଇରସରୁ ବଞ୍ଚିବା ପାଇଁ ମୁଁ ଆପଣଙ୍କୁ ଗୋଟେ ସେଫ୍ ଇନଫର୍ମେସନ ଦଉଛି ଯେ କୌଣସି ଅନନୋନ୍ ମେସେଜ କିମ୍ବା ଇମେଲକୁ ଓପନ କରନ୍ତୁ ନାହିଁ। ସେଥିପାଇଁ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଆପ୍ ଗୁଡ଼ିକ ଡାଉନଲୋଡ୍ କରନ୍ତୁ, ଥାର୍ଡ ପାର୍ଟି ଆପ୍ ଗୁଡ଼ିକ ଡାଉନଲୋଡ୍ କରନ୍ତୁ ନାହିଁ। କାରଣ ହ୍ୟାକର ମାନେ ଲୁଟିବା ପାଇଁ ନୂଆ ନୂଆ ଟେକ୍ନିକକୁ ଖୋଜିଥାନ୍ତି। ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଧନ୍ୟବାଦ।